ତେବେ ସବୁଠୁ ବଡ ପ୍ରଶ୍ନ ହେଉଛି କି 30 ଟଙ୍କାରେ ମନ୍ତ୍ରୀଙ୍କୁ ଆଳୁ କିଏ ଦେଉଛି? କାରଣ ମନ୍ତ୍ରୀ ବାର ବାର ମଧ୍ୟ ସେଇ କଥା କହୁଛନ୍ତି ଯେ ଚଢ଼ା ଦରରେ କିଏ ଆଳୁକୁ ବିକ୍ରି କରିପାରିବେ ନାହିଁ, କିନ୍ତୁ ଏସବୁ ଭିତରେ ବଜାରରେ ଯେମିତି ଆମେ କହୁଥିଲୁ ଆଳୁ ଦର ଅଲଗା ରହୁଛି। ଆପଣ ବଜାରକୁ ଗଲେ ଆଳୁ ଦର ଯେଉଁମାନେ ଆଳୁ କିଣୁଛନ୍ତି ଜାଣିପାରୁଥିବେ ଯେ 30 ଟଙ୍କା ତ ବିଲକୁଲ ବି ନାହିଁ। ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ ମନ୍ତ୍ରୀଙ୍କୁ 30 ଟଙ୍କାରେ କିଏ ଆଳୁ ଦେଉଛି? ରାଜ୍ୟରେ ସବୁଆଡ଼େ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି, କିନ୍ତୁ ମନ୍ତ୍ରୀ ଓଲଟା କଥା କହୁଛନ୍ତି। ଗାଁକୁ ଯାଇ ବଜାର ବୁଲି ସ୍ଥିତି ପରଖିବାକୁ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ। ମନ୍ତ୍ରୀ ବାସ୍ତବିକ କଥା ନ କହି କାଳ୍ପନିକ କଥା କହୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସରକାର ବାସ୍ତବିକରେ ଆସୁନାହାନ୍ତି, ସ୍ୱପ୍ନରେ ଯାଉଛନ୍ତି, କିନ୍ତୁ ବାସ୍ତବିକରେ ଆପଣ ଦେଖିବେ ଦରଦାମ ଅହେତୁକ ଭାବେ ବୃଦ୍ଧି ହୋଇଛି। ଚାଷୀ ତ୍ରସ୍ତ ହୋଇଛନ୍ତି, ଗରିବ ଲୋକ ବର୍ତ୍ତମାନ ଆଳୁ ଡାଲି ମିଳିପାରୁନାହିଁ। ତେଲ ଦର ଯେତେ ବୃଦ୍ଧି ହେଲାଣି, ସାଧାରଣ ଲୋକ ଖାଉଟି କିଣିବାରେ ଅକ୍ଷମ ହେଲେଣି, କିନ୍ତୁ ରାଜ୍ୟ ସରକାର ମନ୍ତ୍ରୀ ଯେଉଁ ମୂଳତବ ପ୍ରସ୍ତାବରେ ସେ ପ୍ରକୃତରେ ବାସ୍ତବିକ ଜିନିଷ ଯିବାର ଥିଲା, କିନ୍ତୁ ସେମାନେ କାଳ୍ପନିକ ହେଇଛନ୍ତି, ବହୁତ ହେଲା ଭଲ ହେଲା କହୁଛନ୍ତି, କିନ୍ତୁ ପ୍ରକୃତରେ ବହୁତ ଯଦି ତଳ ସ୍ତରକୁ ଯିବେ, ଗାଁ ସ୍ତରକୁ ଯିବେ ବା ମାର୍କେଟକୁ ଯିବେ, ନିଶ୍ଚୟ ଭାବେ ତା ଦରଦାମ ଯେତିକି କହିଛନ୍ତି ତାଠୁ ଅଧିକ ଦରର ଅଛି। ଆଳୁ ମଧ୍ୟ ତ 70 ଟଙ୍କାରେ ହେଇଗଲାଣି, କିନ୍ତୁ ବାସ୍ତବିକ ଜିନିଷ ଯଦି ଆସିବେ ତାହେଲେ ଦରଦାମ ବହୁତ ଅହେତୁ ଭାବେ ବୃଦ୍ଧି ହେଇଛି।